ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବା ପାଇଁ ସେମାନେ ମୁଖ୍ୟ ଅତିଥିଙ୍କ ସାମ୍ନାକୁ ଆସିବା ପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପୂଜାରୀପୁଟ କୋରାପୁଟ ପିଲାମାନେ ସେମାନଙ୍କର ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବାକୁ ଯାଉଛନ୍ତି। ସମୟ ପ୍ରତି ଧ୍ୟାନ ଦେବା ପାଇଁ ମୁଁ ତାଙ୍କର ଟିମ୍ ଲିଡରଙ୍କୁ ଅନୁରୋଧ କରୁଛି। ପିଲାମାନେ ସେମାନଙ୍କର ଶାରୀରିକ କ୍ରୀଡ଼ା କୌଶଳ ମାଧ୍ୟମରେ ଆମକୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେକୌଣସି ପରିସ୍ଥିତିରେ ନାରୀଟିଏ ନିଜକୁ କେବଳ ମାନସିକ ସ୍ତରରେ ନୁହଁ ତା'ର ଶାରୀରିକ ସ୍ତରରେ ନିଜକୁ ସୁରକ୍ଷା ନିଜେ ଦେଇପାରିବ ଏବଂ ଯେଉଁ ସେଲ୍ଫ ଡିଫେନ୍ସ ଆତ୍ମସୁରକ୍ଷାର ସୁନ୍ଦର କୌଶଳମାନ ସେମାନେ ଅତି ସୁନ୍ଦର ଭାବରେ ଏଠି ପରିବେଷଣ କରୁଛନ୍ତି। ତାପରେ ପରେ ନିଜକୁ ପ୍ରସ୍ତୁତ ରଖନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟ। ଆମେ ଅବଳା ନୁହଁ କି ଦୁର୍ବଳା ନୁହଁ, ଏହି ଶାରୀରିକ କ୍ରୀଡ଼ା କୌଶଳ ମାଧ୍ୟମରେ କୁନି କୁନି ପିଲାମାନେ ସେମାନଙ୍କର ଶାରୀରିକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରି ଏହି ସମାଜକୁ ଚେତେଇ ଦେବାକୁ ଚାହୁଁଛନ୍ତି ଯେ ଆମେ ନାରୀମାନେ କେବେ ଦୁର୍ବଳ ନଥିଲୁ, ଏବେ ବି ନାହୁଁ। ସୁନ୍ଦର ଶାରୀରିକ କ୍ରୀଡ଼ା କୌଶଳ ମାଧ୍ୟମରେ ଆତ୍ମସୁରକ୍ଷା ନିଜକୁ ବଞ୍ଚାଇ ରଖିବାର କଳା ଅତି ଚମତ୍କାର ଭାବରେ ସେମାନେ ପ୍ରଦର୍ଶିତ କରୁଛନ୍ତି। ତାପରେ ପରେ ଆସିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟ ସେମାନେ ନିଜକୁ ପ୍ରସ୍ତୁତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ତାପରେ ପରେ